ଯଦି ମାର୍ଥା ଭାଇ ଆଖିରୁ ଲୁହ ବୋହିଲା, ସେଇଟା କାଳିଆ ଗେଡ଼ୁଟିଏ। ତାକୁ ଆମେ ସବୁବେଳେ କହୁ ଆନ୍ନା ଏନୁ ନେକେଡ଼େ ପୋ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ ତା ନା। ୱେବ୍ ମିଡ଼ିଆ ଦୁଇ ତିନିଟା ଯେଉଁ ଘରେ ପଶି ଯାଉଛି, କୁଲୁ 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 ଏଇ ତାଙ୍କୁ ବାଇଟ୍ ଆଣି ଆପଣ ପ୍ରଶାନ୍ତ ନନ୍ଦକୁ ପଚାରୁଛନ୍ତି, ଆପଣ ଦଶରତ୍ନାକର କଲାବେଳେ କ'ଣ କହୁଥିଲେ? ସବ ବାଇଟ୍ ତ ତମେ ନେଉଛ, ତମେ କ'ଣ କହିବାକୁ ପଡ଼େ ଜାଣିନ। ସିନେମାକୁ ବ୍ୟାନ୍ କରି କିଛି ଲାଭ ନେଇ। ଗୋଟିଏ କଥା କହିବି, ବ୍ୟକ୍ତି ବିଶେଷକୁ ବ୍ୟାନ୍ କର। ଆପଣ ରାଜନୀତି କରି ଘର ଭାଙ୍ଗିଦେବେ, କିନ୍ତୁ ରାଜନୀତି ଲୋକ ଫିଲ୍ମ ବିଷୟରେ କିଛି କହିବା ଉଚିତ ନୁହଁ। ଆଜି ମାର୍ଥା ଭାଇ କାନ୍ଦୁଥିଲା, ଭଲ ଲାଗିଲା ନାହିଁ। କାହିଁକିନା ଗୋଟେ ପ୍ରଡ୍ୟୁସର 5 କୋଟି ଟଙ୍କା ସିନେମା କରିବ, ଆମ ଘର ଚଳେଇବାକୁ ପଇସା ଦେବ, ତାପରେ କାନ୍ଦିବ। ଲାଗିଛି ମାନେ ଲଗେଇଛନ୍ତି ପରା ୱେବ୍ ମିଡ଼ିଆ କିଛି ଲୋକ, କିଛି, ମୁଁ ସମସ୍ତଙ୍କୁ କହୁନି, ସେ ଲଗେଇଛନ୍ତି। ଆଜି ମୁଁ ଏଇଟା ଗୋଟେ ବାଇଟ୍ ଯେଉଁ ଦେଉଛି, ଏତିକି କହିବି, ଇଣ୍ଡଷ୍ଟ୍ରି ଆମର ସୀତା ବିବାହଠୁ ଆଜି ଯାଏ ଆମର କଷ୍ଟ, ଦୁଃଖ, ଝଡ଼ ବାତ୍ୟା ସବୁ ଆସୁଥିଲା, ସହିକି ଚାଲିଥିଲୁ। କିନ୍ତୁ ବର୍ତ୍ତମାନ କିଛି ଲୋକ ଯେଉଁ କଥାଟାକୁ କରିକି ନିଜ ନିଜ ଭିତରେ ଝମେଲିଆ କରୁଛନ୍ତି, ଝଗଡ଼ା କରୁଛନ୍ତି, ସେମାନେ ନିଜେ ଟିକେ ଦେଖନ୍ତୁ। ଏଠି ସିନେମାକୁ ବ୍ୟାନ୍ କରି କିଛି ଲାଭ ନେଇ। ଗୋଟିଏ କଥା କହିବି, ବ୍ୟକ୍ତି ବିଶେଷକୁ ବ୍ୟାନ୍ କର। ଯେଉଁ ଲୋକ ଆପଣଙ୍କୁ ଠିକ୍ ଲାଗୁନି, ଆପଣ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକ, ଯେମିତି ମୁଁ 18 ନମ୍ବର ଗୁଣ୍ଡାଟାକୁ ଆଜି ମିଟୁ ମିଥୁନ କରି ଆପଣ ଭଲ ପାଉଛନ୍ତି, ମୁଁ ଓଡ଼ିଶା ଯୁଆଡ଼େ ବୁଲିଲେ ବି ଆପଣ ମୋତେ ଭଲ ପାଉଛନ୍ତି, ସେମିତି ମୁଁ କହୁଛି, କିଏ ଭୁଲ କରୁଛି, କିଏ ଠିକ୍ କରୁଛି, କିଏ ଅଭିନୟ କରୁଛି, କିଏ ଆକ୍ଟିଂ କରୁଛି, ସବୁ ଓଡ଼ିଶା ଲୋକ ସକାଳୁ ଦେଖୁଛନ୍ତି। କାରଣ ସମସ୍ତଙ୍କ ଛାତିରେ, ସମସ୍ତେ ନାହାନ୍ତି, ସମସ୍ତଙ୍କ ଛାତିରେ ମୋବାଇଲ ଅଛି। ମୋବାଇଲ ଖୋଲିଲା ପରେ ଯାହା ଆସୁଛି, ଏଟା ଭାରି କଷ୍ଟ ଲାଗୁଛି। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କଷ୍ଟରେ, ବହୁତ କଷ୍ଟରେ ଦମନ, ପ୍ରତୀକ୍ଷା ଏବଂ ପରେ ଏବେ ଭଲ ଭଲ ଫିଲ୍ମ ଆସିଥିଲା, ଯେଉଁଟାକି 7 କୋଟି ଟଙ୍କା ଲସ୍ ହେବ, ସେ ତ କିଏ ପିଠିରେ ପଡ଼ିବ? ମାଇଣ୍ଡ ଗେମ୍ ବହୁତ ବଢ଼ିଆ ପିକ୍ଚର ଅରିନ୍ଦମ କରିଥିଲେ, ରାମ ରାମ ବିଗ୍ କ୍ୟାନଭାସ୍ ପିକ୍ଚର। ଆପଣଙ୍କର ଦଶହରାରେ ତିନି ତିନୋଟି ଛବି ଥିଲା। କଟକ ସୁଧାଂଶୁ ମୋହନ ସାହୁ ମୋ ଗୁରୁ କରିଥିଲେ, ବଢ଼ିଆ ପିକ୍ଚର କରିଥିଲେ। ମୋତେ ଅବଶ୍ୟ ନେଇନାହାନ୍ତି, କିଛି ମନ ଦୁଃଖ ନାହିଁ। କିନ୍ତୁ ମୁଁ ଏତିକି କହିବି, ମୁଁ ସିନେମା ଲାଇନ୍ର ବାଲା ସାହେବ ଠାକରେ, ଫୁଲନଖରାରେ ବସିବି। ଶନି ମହାସେନାରେ ଫିଲ୍ମ ଲାଇନ୍ରେ ଯେଉଁମାନେ ଭୁଲ କଲେ, ତାଙ୍କୁ ଆଇନର ପରିଧି ଭିତରକୁ ଆଣିବା ଦାୟିତ୍ୱ ମୋର। କାହିଁକି ନା ଆପଣ ପ୍ରଡ୍ୟୁସର ହୁଅନ୍ତୁ, ସବୁ ହୁଅନ୍ତୁ, କିନ୍ତୁ ପ୍ରଯୋଜକଟା ପଇସା ଫେରି ପାଇବା ଦରକାର। ଏଠି କେହି ପଇସା ଫେରି ପାଆନ୍ତି ନାହିଁ। ସବୁ କାନରେ ଶୁଣନ୍ତି ଯେ ମୁଁ ପାଇଗଲି 6 କୋଟି, 4 କୋଟି, 3 କୋଟି, କିନ୍ତୁ ଘରକୁ ଆଇଲା ବେଳେ ମା ଗୁମୁରି ଗୁମୁରି କାନ୍ଦେ ଯେଉଁ, ସେମିତି ଅବସ୍ଥା ଅବିକା। ଏଇ ଯେଉଁ ଆଜି ଗୋଟିଏ କଥା କହିବି, ଆପଣମାନେ ଟିକେ, କାରଣ ମୁଁ ଜୋରରେ କୁହେ ବୋଲି ଲୋକ ଟିକେ ରାଗିଯାଆନ୍ତି। ଏବେ ରାଗୁନାହାନ୍ତି, ଏବେ ଜାଣିଲେଣି ଯେ ମିଟୁ ଭାଇ ଖୋଲା ଲୋକଟା, ଏମିତି କହୁଛି। ମୁଁ ଏତିକି କହିବି, ଯେଉଁମାନେ ଏଇ କଥାକୁ ନେଇ ଗୋଟେ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତା ଦେହରେ ରାଜନେତା, ରାଜନେତା ଆପଣ ଏ କଥା ଜାଣିନାହାନ୍ତି, ଆମେ ରାଜନୀତି ଜାଣିନୁ। ରାଜନୀତିରେ ଅମିତାଭ ବଚ୍ଚନଠୁ ଅନୁଭବ ହଇରାଣ। ଆପଣ ରାଜନୀତି କରି ଘର ଭାଙ୍ଗିଦେବେ, କିନ୍ତୁ ରାଜନୀତି ଲୋକ ଫିଲ୍ମ ବିଷୟରେ କିଛି କହିବା ଉଚିତ ନୁହଁ। ନରସିଂହ ମଉସାଙ୍କୁ ମୁଁ ଏତିକି କହୁଛି, ଆପଣ ଏ ବିଷୟରେ ବେଶୀ କିଛି ଜାଣିନାହାନ୍ତି। କାହିଁକି ନା ଆମ ଓଡ଼ିଶା ଏଇ ଛୋଟିଆଟେ, ମାତ୍ର 4 କୋଟି 50 ଲକ୍ଷ ଲୋକ। ଆପଣ କୋଶଳୀ କହିବେ, ମୁଁ ଜଗତସିଂହପୁର କହିବି, ସିଏ କହିବ ବ୍ରହ୍ମପୁରୀ ଫିଲ୍ମ ହେଉ, ସେମିତି ନାହିଁ। ମନୋଜ ମିଶ୍ର ବି ଦୁଇ ପାଦ ଆଗେଇବା ପାଇଁ ସିଏ ବି ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କହିବା ଶୈଳୀ କାହାର କ'ଣ? ମୋତେ ଆଜିକି 2 ବର୍ଷ ହେଲା ଆପଣ କହୁଛନ୍ତି ବାଇଟ୍ ଷ୍ଟାର୍, ଦ୍ୱିତୀୟ ସୁର ରାଉତ କହୁଛନ୍ତି। କାହିଁକି ନା ମୋ କହିବା ଶୈଳୀଟା ଆପଣଙ୍କୁ ଭଲ ଲାଗିଛି। ଆପଣଙ୍କ ଛାତିରୁ ତ, ଆପଣଙ୍କ ଛାତିରେ ମୁଁ ଅଛି, ମାନେ ମୋବାଇଲଟି ବାହାର କରି ମୋତେ ଦେଖୁଛନ୍ତି। ଆଜି ଯେଉଁ 5 ଲକ୍ଷ, 10 ଲକ୍ଷ ଭ୍ୟୁ ହେଉଛି, ମୋ ଭାଇମାନଙ୍କ ତ ଘରେ 2 ଟଙ୍କା ହେଉଛି। ଆଜି ମୋତେ ସିନେମାରେ ବଡ଼ ବଡ଼ ହିରୋ କମ୍ ନେଉଛନ୍ତି, କିଛି ମନ ଦୁଃଖ ନାହିଁ। ମୁଁ ଜାଣିଛି ଯେଉଁଦିନ ଯିଏ ମୋତେ ନେବ, ମୁଁ ବଡ଼ ଅଭିନେତା ନୁହଁ, କିନ୍ତୁ ବଡ଼ ଦିଲବାଲା। ଆଜି ଅସୁବିଧା ସୁବିଧା, ମୁଁ ଯେତିକି ଦିନ ବଞ୍ଚିବି ଏତିକି କହିଛି, ଝଗଡ଼ାଝାଟି କେହି କର ନାହିଁ। ଯେଉଁମାନେ ଉଚ୍ଚ ପଦସ୍ଥରେ ଅଛନ୍ତି, ବଡ଼ ବଡ଼ ଘରେ ବଇଛନ୍ତି, ସିଏ ଥଣ୍ଡା ବାଇଟ୍ ଦେବା ଦରକାର ନାହିଁ। ଏଠି ଝଗଡ଼ା ପାଇଁ ଯୁଦ୍ଧ ଯେଉଁଠି, ସେଇଠିକି ଆସନ୍ତୁ। ଅନ୍ତ ଘଟିବ ଆପଣଙ୍କୁ ମୁଁ କହିପାରିବିନି, କିନ୍ତୁ ଏତିକି କହିବି, ଅନ୍ତ ଲୋକ କରିବେ, ଆର ଲାଷ୍ଟ କରିବେ ଜନସାଧାରଣ। ଫିଲ୍ମ ଇଣ୍ଡଷ୍ଟ୍ରିରେ କିଏ କ'ଣ, କିଏ ପାଣି, କିଏ କ୍ଷୀର, ସିଏ ଅଲଗା କରିଦେବେ। କିଏ? ଏଇ 4 କୋଟି 50 ଲକ୍ଷ ଲୋକ କରିବେ, ଆଉ ଆପଣଙ୍କୁ ବି ଡାକିବେ। ବାର୍ତ୍ତା ଏତିକି ରହିବ ଜନସାଧାରଣଙ୍କୁ, ଆପଣ ମୋ ହାତ ଯୋଡ଼ି ଆପଣଙ୍କୁ ପ୍ରଣାମ। ଏଠି ଯଦି ଗୋଡ଼ ତଳେ ପଡ଼ିଥାନ୍ତି, ମୁଁ ପଡ଼ିକି କହୁଛି, ଆପଣ ଓଡ଼ିଆ ପିକ୍ଚରକୁ ବର୍ଜନ କରନ୍ତୁ ନାହିଁ। କାରଣ ଓଡ଼ିଆ ଫିଲ୍ମ ଚାଲିଲେ ଆମ ଘରେ ସୋରିଷ ତେଲ ଜିରା ଯାଏ। ଆମେ କଳାକାର, ଟେକ୍ନିସିଆନ୍, ପ୍ରଡ୍ୟୁସର କେଉଁଠୁ ଧାର ଉଧାର। ଆଜି ମାର୍ଥା ଭାଇ କାନ୍ଦୁଥିଲା, ଭଲ ଲାଗିଲା ନାହିଁ। କାହିଁକିନା ଗୋଟେ ପ୍ରଡ୍ୟୁସର 5 କୋଟି ଟଙ୍କା ସିନେମା କରିବ, ଆମ ଘର ଚଳେଇବାକୁ ପଇସା ଦେବ, ତାପରେ କାନ୍ଦିବ। ନା କିଏ ମୁଁ ସେଇଟା ଜାଣିନି, କିନ୍ତୁ ଗୋଟାଏ କଥା ଏତିକି କହିବି, ସେ ଯିଏ ବି ହୁଅନ୍ତୁ, ଯଦି ମାର୍ଥା ଭାଇ ଆଖିରୁ ଲୁହ ବୋହିଲା, ସେଇଟା କାଳିଆ ଗେଡ଼ୁଟିଏ। ତାକୁ ଆମେ ସବୁବେଳେ କହୁ ଆନ୍ନା। ଏନୁ ନେକେଡ଼ ପୋ କୁଡ଼ିଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ତା ନା, ସିଏ ହେଉଛି ଆନ୍ନା। ଏତିକି କହିବି, ତା ଆଖିରୁ ଲୁହ ବୋହିଲା, ମୋତେ ଭଲ ଲାଗିଲାନି। କାହିଁକି ନା ସେ ଲୋକଟି ନିର୍ମାୟା ଲୋକଟି। ଏଠି କ'ଣ କି ଯିଏ ଆଇଲେ ମୁର୍ଗା ବନେଇଲେ। ନାଇଁ, ପ୍ରଡ୍ୟୁସର ପଇସା ଲଗେଇବେ, ପ୍ରଡ୍ୟୁସର ଆଗ ଖୋଜନ୍ତୁ ଯେ କିଏ ସତରେ ଅଛି। ଆଗ ଆସିକି କୋଟିଏ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ଆଗ ଆସିକି ଯାଞ୍ଚ କରନ୍ତୁ, ଏମିତି ମାହୋଲରେ ଆସନ୍ତୁ, ବୁଲନ୍ତୁ। ଆଗକୁ ଏତିକି କହିବି, ଓଡ଼ିଶାବାସୀ ଓଡ଼ିଆ ଫିଲ୍ମ ବର୍ଜନ କରନ୍ତୁ ନାହିଁ। ଆପଣ ଯେମିତି ହଉ ଦେଖନ୍ତୁ, ଆପଣ ସମ୍ବଲପୁରରେ ବି ଚାଲିବ ମୋର ବାଜି ବାଜି ବାବାଜି, ଏଠି ବି ଚାଲିବ। କାହିଁକି ନା ସେ ଫିଲ୍ମ ଆମେ ଧାର ଉଧାର କରି କରୁଛୁ, କାହିଁକି ନା ଲୋକ ଏଣ୍ଟରଟେନମେଣ୍ଟ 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 ପାଇବା ପାଇଁ। ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଓଡ଼ିଶାବାସୀକି ପ୍ରଣାମ। ସିନେମାକୁ ଆପଣ ଘୃଣା କରନ୍ତୁ ନାହିଁ। ବ୍ୟକ୍ତି ବିଶେଷ ମୁଁ ଭିଲିଆନ, ମୋତେ ଘୃଣା କରନ୍ତୁ, ଦେଖିଲେ ବହେ ପିଟନ୍ତୁ, କିନ୍ତୁ ସିନେମାକୁ ଘୃଣା କରନ୍ତୁ। ମନୋଜ ମିଶ୍ର ଭଲ, ଅରିନ୍ଦମ ଭଲ, ଅନୁଭବ ଭଲ, ଜ୍ୟୋତି ଭଲ, ସମସ୍ତେ ଭଲ। ମନୋଜ ମିଶ୍ର ଗୋଟିଏ ସାନ ଭାଇଟିଏ ମୋର। ଜିଅନ୍ତା ଭୂତ ଯେତେବେଳେ ଅଭିନୟ କଲା, ସେ ଗୋଟେ ଗୋଟେ ସର୍ଟ ଦେଲା, ପ୍ରଶାନନ୍ଦ ଖୁସି, ଏକେବୀର ଖୁସି, ମୁଁ ବି ମ୍ୟାନେଜର ଥିଲି ଖୁସି। ଆମର 27 ଖଣ୍ଡ ଗାଡ଼ିରୁ ଶେଷ ଗାଡ଼ି କୋରାପୁଟରୁ ଯେଉଁଟା ବାହାରିବ, ସେଥିରେ ବସିଥିବେ ମୀନକେତନ, ମନୋଜ ମିଶ୍ର, ମୁଁ। ମନୋଜ ମିଶ୍ର ଖରାପ ଲୋକ ନୁହଁ। ଆପଣ ଯଦି ଉତ୍ତ୍ୟକ୍ତ କରିବେ, ଅବେ ମିଡ଼ିଆ ବା କହିଲି, ହଁ, ମିଡ଼ିଆ। ମିଡ଼ିଆ ମାନେ କେଉଁ ମିଡ଼ିଆ? ୱେବ୍ ମିଡ଼ିଆ ଦୁଇ ତିନିଟା ଯେଉଁ ଘରେ ପଶି ଯାଉଛି, କୁଲୁ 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 ହେଇ ତାଙ୍କୁ ବାଇଟ୍ ଆଣି ଆପଣ ପ୍ରଶାନ୍ତଙ୍କୁ ପଚାରୁଛନ୍ତି, ଆପଣ ଦଶରତ୍ନାକର କଲାବେଳେ କ'ଣ କହୁଥିଲେ? ସବୁ ବାଇଟ୍ ତ ତମେ ନେଉଛ, ତମେ କ'ଣ କହିବାକୁ ପଡ଼େ ଜାଣିନ। କିନ୍ତୁ ଏତିକି କହିବି, ସେଇ ଦୁଇ ତିନିଟା ମିଡ଼ିଆକୁ ବହେ ଆମର ଆଳୁଦମ ଖୋଇବା, ଦହିବରା ଖୋଇବା, ଗ୍ୟାରେଣ୍ଟେଡ୍ ବିରିୟାନୀ ରାତିରେ ଖାଇବେ, କେହି ଅଟକେଇ ପାରିବେନି। କାହା ତରଫରୁ? ଶନି ମହାସେନା, ଶନି ମହାସେନା, ଶନି ମହାସେନା, ଓଡ଼ିଶା ମିଥୁନ ତରଫରୁ। ନାଇଁ ନାଇଁ, ବ୍ୟାନ୍ଟା ତ ଇଏ କରିପାରିବେ, ଆର୍ଟିଷ୍ଟ ଆସୋସିଏସନ୍ ବ୍ୟାନ୍ କରିପାରିବେ, ପ୍ରଡ୍ୟୁସର ଆସୋସିଏସନ୍ ଏମିତି ହେଇଥିବ, ଯେଉଁ ଚାରି ପାଞ୍ଚ ଜଣ ପ୍ରଡ୍ୟୁସର ସିଏ ନେବେ ନାହିଁ ତାଙ୍କୁ। ଅବେ ମୋତେ ନେଉନାହାନ୍ତି ବହୁତ ଫିଲ୍ମରେ। କାଷ୍ଟିଂ କଲା ବେଳକୁ ଅରିନ୍ଦମ ରାୟ ଏପଟେ ଅଶୋକପତି ବାହାର କରିଦେଲାଣି ଫିଲ୍ମରୁ। ତେଣୁକରି ଆମ ଭିତରେ ଝଗଡ଼ା ଟଣା ଓଟରା ଚାଲିଛି ବୋଲି ଆମେ ଡେଭଲପ୍ କରିପାରୁନୁ। ଦେଖ, ଆମ ଭିତରେ ଭଲ ନାହିଁ। ମୁଁ କାହାକୁ ସହିପାରିବି ନାହିଁ, କିଏ ମୋତେ ସହିପାରିବେନି। କିନ୍ତୁ ଆପଣ ଟ୍ରାନ୍ସପରେଣ୍ଟ ହୁଅନ୍ତୁ। ନବାଜୁଦ୍ଦିନ ସିଦ୍ଦିକି କହିଥିଲେ, वही आदमी सक्सेस मिलेगा। ସିଏ ବି ଛୋଟ ରୋଲ୍ ମୋ ଭଳିଆ ଗୁଣ୍ଡା କରୁଥିଲେ, 18 ନମ୍ବର ଗୁଣ୍ଡା। ମୁଁ ମୋର ଏବେ 100 ପିକ୍ଚର ହେବ ଅର୍ଦ୍ଧେନ୍ଦୁ ଫିଲ୍ମ। ଏବେ କରିବି, ଫିଲ୍ମ ନାଁ ଅଛି ଆପଣଙ୍କର ଭିଲେନ୍, ସେଇଟା ମୋର 100 ନମ୍ବର ସିନେମା। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର ହେଇଯିବ 25 ବର୍ଷ। ଆପଣ ହାତ କ'ଣ ଦରଜ ହେଲାଣି? ଏତିକି କହିବି, ଗୋଟେ କଥା କହିବି, ଯେତିକି ଦିନ ରହିବି, ଯେଉଁମାନେ ଡାଇଲଗ୍ ମାରୁଛନ୍ତି, କଥା କହୁଛନ୍ତି, କାମରେ ଫୁସ୍ ଘରକୁ ପଳାଉଛନ୍ତି, ମୁଁ କାମରେ ଫୁସ୍ ହେବି ନାହିଁ। ଶନି ମହାସେନାରେ ଓଡ଼ିଶା ମିଥୁନ ଫୁଲନଖରା ଛକରେ ସାଇଜ୍ କରିବ ସମସ୍ତଙ୍କୁ। ଆଉ ଏଇ ଦୁଇ ତିନିଟା ଯେଉଁ ୱେବ୍ ମିଡ଼ିଆ ଘରେ ପଶି ଯାଉଛନ୍ତି ପଇସା ନେଇକି, ତାଙ୍କର ପର୍ଦ୍ଦା ଫାଶ କରିବି ଆପରେ।